ଆମେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ଗୋପୀନାଥପୁର ଗାଁ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତ। ପାଖାପାଖି ଲୋକ ସଂଖ୍ୟା 700ରୁ ଉର୍ଦ୍ଧ୍ୱ ହେବେ। ଯେଉଁ ଗାଁ ବହୁତ ଦିନ ହେଲା ଏଠି ସ୍ଥାପନ ହେବାର ଅନେକ ଦିନ ପରେ ମଧ୍ୟ ଗୋଟେ କୂଅ ଉପରେ ଡିପେଣ୍ଡ କରୁଛି। ସେ କୂଅ ଖରା ଦିନ ହେଇଗଲେ ସେ କୂଅର ଜଳସ୍ତର ସମ୍ପୂର୍ଣ୍ଣ ଭାବରେ କମିଯାଉଛି ଏବଂ ଗାଁ ଠାରୁ 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ପାଣି ପାଇଁ ଛୋଟ ଛୋଟ ପିଲା ମଧ୍ୟ ସେଇ କୂଅ ଉପରେ ଡିପେଣ୍ଡ କରୁଛନ୍ତି ନିଜର ପରିବାରର ପାନୀୟ ଜଳ ପାଇଁ। ଏହାର କୌଣସି ବିକଳ୍ପ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏଠିକି ମଧ୍ୟ ବୋରିଂ ବୋରୱେଲ୍ ଆସିଥିଲା ଖୋଳା ହେବା ପାଇଁ, କିନ୍ତୁ ଜଳସ୍ତର ବହୁତ କମ୍ ତଳେ ଥିବା ହେତୁ ସେ ଫେରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଏ ଗାଁ ପ୍ରତି କୌଣସି ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯାହାଫଳରେ ଖରାଦିନ ବହୁତ ମଧ୍ୟ ଖରାର ପ୍ରଚଣ୍ଡ ଖରା ହେତୁ ଆମେ ଏ ଜାଗାରୁ ପାଣି ଟିକେ ପାଇଁ ବହୁତ ହନ୍ତସନ୍ତ ହେଉଛୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଏତିକି ଅନୁରୋଧ କରୁଛୁ ଏବଂ ଆମର ଯିଏ ଖଣ୍ଡପଡ଼ାର ବିଧାୟକ ଅଛନ୍ତି ଦୁଷ୍ମନ୍ତ କୁମାର ସ୍ୱାଇଁ, ସେ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯଥାସମ୍ଭବ ଯଦି ଆମ ଗାଁ ପ୍ରତି କୌଣସି ବିକଳ୍ପ ନ ନିଆଯାଏ, କୌଣସି ଜଳର କୌଣସି ସମାଧାନ ନ କରାଯାଏ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଗାଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ଏବଂ ଗାଁ ରାଜରାସ୍ତାକୁ ଓହ୍ଲାଇଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଶାସନ କଳ ମଧ୍ୟ ଏଥିରେ ନିନ୍ଦିତ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଆମ ଗାଁକୁ ଯଥାସମ୍ଭବ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଗ୍ରାମବାସୀ ଯେଉଁ ଆମ ମା' ମାନେ, ଝିଅମାନେ, ଭଉଣୀମାନେ, ଆମେମାନେ ସମସ୍ତେ ପିଇବା ପାଣି ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛେ, ଆମେ ବିଗତ ଦିନରେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆମର କିଛି ଫଳପ୍ରଦ ହେଇନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ଏଇ ଗୋପୀନାଥପୁର ଗ୍ରାମରେ ଜନସାଧାରଣ ଛୋଟରୁ ବଡ଼ ପର୍ଯ୍ୟନ୍ତ 600 ଜନସାଧାରଣ ଅଛୁ। 1 କିଲୋମିଟର ମହାନଦୀ ଡିଷ୍ଟାନ୍ସ ମୁହାଁରେ ହାଫ୍ କିଲୋମିଟର ଥିଲେ ମଧ୍ୟ ଆମେ ପିଇବା ପାଣିରୁ ବଞ୍ଚିତ ହେଉଛୁ। ଆମ ବାରି ଗୋଟେ ପାଣି ଯାଉଛି, ଆମ ଦୁଆରେ ମହାନଦୀରୁ ନୟାଗଡ଼ରେ ପାଣି ପାଉଛନ୍ତି, ଆମେ ପାଣି ପାଉନୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ସୂଚାଇ ଦେଉଛୁ, ଆମକୁ ପାଣି ତୁରନ୍ତ ଦିଆ ନଗଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାକୁ ଓହ୍ଲେଇ ଅନଶନ କରି ଆନ୍ଦୋଳନ କରିବୁ। ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଆମକୁ ତୁରନ୍ତ ପାଣି ଦରକାର।